ओहो आज पालंग शाग छंचड़ा पालंग शाग आउ माछ मुंड सांग मैंने आज हूँ पालंग शाग माछ मुंड छंचड़ा हम बेराज तुमर इच्छा बा तुमर इच्छा खाइब हूँ पालंग शाग माछ मुंड छंचड़ा आज ज्वाईं शाशु बनाऊँ माछ मुंड छंचड़ा बेराज बेराज ये पालंग शाग ये अच्छे माछ मुंडटा ये किसी माछ बड़ी एटा को झाल हम तो केमी कर कह आगे कौन से परिया पत्र पकड़ छंतुड़ी से वीडियो करनी मसला पका सारा तो ये हूँ मसला सहित परिया कषा चलती मो बो कौन रोसे शिखी सब रोसे शिखी ना हाँ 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 सब शिखी को रोसे शिखी हाँ चुली बोली टे अधिका जाल हो जाए लगे जाऊँगी नागर जाने जली उठुचे धुआं हो गला गोटे फट जली उठुची नागर देखी पारे पड़ेली देखी पारे जो परिवाटा कौन हो सारा पर पालंग शाग पड़ा पालंग शाग को कषा कषाई पानी टिके बाहर हाँ तापर माछ मुंड भंगा भंगा हाँ अच्छा तापर हो मु पालंग शाग माछ मुंड छंचड़ा के खाई नी आज खाइबी देखिए कौन टेस्ट हम चलो जमी आज ज्वाईं कहले करदेबा जमी ज्वाईं कहले आज से शाशु चुली पाखे बसिले आ हाँ हाँ कौन कर मन कर खाइबे झील झील आसिक झील जन्म करके बाहा करेंगे सी मन कर किसी करें पुआ ताम ना पुआ पुओठू अधिक आज सब बो आज सब रोसे बो कर देखु शाग धीरे धीरे मौली आसला मसला कम दे शाग ए धीरे धीरे हो आसला पड़ो माछ मुंड गरम मसला ए लास्ट तो पड़े हूँ धनिया पत्र तो सांग मैंने देखु से दिन जो आम माछ तरकारी होता खाली पीस गुड़ा होता मुंड सब रखाई आज छेंचड़ा हे बोली हाँ पड़िकार कुटे दिन हो मत थंडा है मो तंटी पड़ जाए कंठटा खाली गाणु गाणु शुभुचे तुम्हारा छुट्टी भगत मौसी तुम्हारा छुट्टी आज भगत मौसी छुट्टी आज बो रोसई चलती छुट्टी कौन है खाली डाली बसा गैस डाली हो तो जी तरकारी सब माछ झाल छेंचड़ा ये सब चुली हम सब बो करवा आज सांग मैंने देखु तो आम ये प्रस्तुत हो गला पालंग शाग माछ मुंड छेंचड़ा कलर तो बढ़िया आई कौन कौन है देखो सांग मैंने परिवा आसी रखाई नहीं धुआ भी है रखा हम कौन ये नहीं आसिले यहाँ हम ना सांग मैंने आम आज रोसे सरी जाता तो पुणी हूँ रोसे है कहीं आज आम घर को आसिले गेस्ट से मैंने आइंस खाइबेनी से भाई है भात है पुणी भात डालमा आ हूँ बैगन भजा एपटे हूँ आलू सिझा चकटा हो आलू भर्ता हम तो एमती सालाड फालाड निरामिष खाइबे आ तो आज भाभी थे भगत मासी कहले हूँ आज रोसे कम
ପୁଣି ରୋଷେଇ ଆରମ୍ଭ ହେଇଗଲା ନା ନା ଆଉ ରେଷ୍ଟ ହେଲାନି ପୁଣି ଭାତ ଡାଲମା ଭଜା ଭଜି ଆଡ଼େ ଚାଲିଛି ଆଉ ସେ ଆଇଁଷ ଖାଇତେ ନେଇଥାନ୍ତେ ଆଇଁଷ ଖାଇବନି ସେମାନେ ଖାଆନ୍ତିନି ଆଇଁଷ ସେଥିପାଇଁ ପୁଣି ହେଲା ତାପରେ ଆମର ଟିକେ ଭାତ ରନ୍ଧା ହେଇଥିଲା କେବଳ ହେଉଛି ଆମ ଘର ଲୋକ ପାଇଁ ରନ୍ଧା ହୁଏ ସେମାନେ 5 ଜଣ ଆସିବେ ପୁଣି ଭାତ ବସିଲା ପୁଣି ତାଙ୍କ ପାଇଁ ଡାଲମା ହେଲା ଏମିତି ହେଉଛି ମୁଁ କ'ଣ କହୁଛ ରୋଷେଇ କରୁଛ କ'ଣ କହୁଛ ବାଇଗଣ ଭଜା ହଉଛି ପ୍ଲେଟ୍ଟା ଆସିବା ପାଇଁ ତିଆରି ହେଉଛି ସବୁ ଆଇଟମ୍ ଯାହା ତିଆରି ହେବ ଆସିଲେ ଖାଇବେ ଆଉ ଆଇଟମ୍ ନ କଲେ ମାନେ ବନ୍ଧୁବାସ ପୁଣି ଆସିଲା ମାନେ କ'ଣ ଖାଇବେ ଆଗରୁ ସବୁ ସାରି ସୁରି ଦେଇକି ବସିବେ ସେମାନେ ଆଇଁଷ ଖାଆନ୍ତି ନାହିଁ କେବେ ବି ଆଇଁଷ ଖାଆନ୍ତି ନାହିଁ ତ କ'ଣ କରିବା ତ ଏଠି ଦେଖନ୍ତୁ ଆମର ଆଜି ଧାନ କାମ ବନ୍ଦ କାରଣ ଛୁଆମାନେ ପଳେଇବେ ହେଉଛି ତାଙ୍କର ଆସିଲାଣି ମକର ମେଳା ପଳେଇବେ କେଉଁଝର ତ କାମ ବନ୍ଦ ବୋଲି ଗାଁ ଲୋକମାନେ ଯେଉଁ ଧାନ ଯେଉଁ ମେସିନ୍ କାଟନ୍ତି ସେମାନେ ଆଣିକି ଏଇଠି ଢାଳି ଦେଉଛନ୍ତି ପୁଣି ଏଇଠୁ ଗୋଟେଇକି ନେଇକି ଯିବେ ଘରକୁ ଫାଙ୍କା ଜାଗା ବୋଲି ଆଣିକି ରଖୁଛନ୍ତି 3 ଜଣ ନା 4 ଜଣ ଆଣି ଧାନ ରଖୁଛନ୍ତି ଏଠି ଏପଟେ ଜଣଙ୍କର ଶୁଖୁଛି ସେପଟେ ଜଣଙ୍କର ତା ପଛକୁ ଆଉ ଜଣଙ୍କର ତ ଏଠି 2 ସମୁଦୁଣୀଙ୍କର ରୋଷେଇ ଚାଲିଛି ଏଠି ଡାଲମା ପାଇଁ ପରିବା କଟା ହେଇକି ଧୁଆ ହେଉଛି କ'ଣ ବାଡ଼ିଆ ଡାଲମା ଆଜ୍ଞା ବାଡ଼ିଆ ଡାଲମା ନା ଆଳୁ ବୋଇତାଳୁ ବିନ୍ସ ଫୁଲକୋବି ବାଇଗଣ ହରଡ଼ରେ ଡାଲମା ହେବ ବାଇଗଣ ଅମୃତଭଣ୍ଡା ପଡ଼ିଛି ଗାଜର ଧୂଆଁ ତ ଖାଲି ହେଲା ଆଉ କ'ଣ କରିବୁ କାଠ ଗୁଡ଼ା ନା ନା ମୁଁ ଟାଣି ଆଜି ବୋଲେ ମା ଘରକୁ ଗେଷ୍ଟ ଆସିବେ କ'ଣ କହୁଛ ରୋଷେଇ ସରିବା ଉପରେ ଆସିବେ ରୋଷେଇ ସରିବା ଉପରେ ବାଲେଶ୍ୱରରୁ ଆସିବେ ତାପରେ ମୋ ଗୋଡ଼ ଅପରେସନ୍ ଯେଉଁ ହେଇଥିଲା ସେଇଥିପାଇଁ ମାଆଙ୍କୁ ଦେଖିବାକୁ ଆସିବେ ମୋତେ ଦେଖିବାକୁ ଆସୁଛନ୍ତି ସେ ମୋର ଭଉଣୀ ଆଉ ଭଉଣୀ ଠାରୁ ବି ଅଧିକ ସେମାନେ ଆଉ ତ ଏମିତି ସମ୍ପର୍କୀୟ ସେ ଆମର ସେ ଆସିବେ ମାଆଙ୍କୁ ଦେଖିବା ପାଇଁ ମା ଯେତେବେଳେ ଅପରେସନ୍ ହେଇଥିଲେ ଦେଖିବାକୁ ଆସିନଥିଲେ ଇଏ କ'ଣ କ'ଣ ଚାଲିଛି ମୋବାଇଲ ଦେଖନ୍ତୁ କେତେ ଜୋର ଖରା ହେଉଛି ଘରକୁ ଗଲାବେଳକୁ ଶୀତ ଲାଗୁଛି ଘରକୁ ଗଲେ ଶୀତ ଖରାକୁ ଆସିଲେ ଦେହ ପୋଡ଼ିଯାଉଛି କ'ଣ କରିବା ବସିବା ଖାଲି ଖରା ଧାପରେ ବସିଲେ ହେବ କେତେ ଜୋର ଖରା ହେଉଛି ବୋଉ ହାତ ରନ୍ଧା ସମସ୍ତେ ଖାଇବେ କୁହନ୍ତି ନା ମାଆଙ୍କ ହାତ ରନ୍ଧା ଆଉ କେଉଁଠିରେ ନାହିଁ ନା ନା ଯେତେ ଟେଷ୍ଟ ଖାଉଥାଉ ଯେତେ ଯୋଉଠି ଯାହା ଖାଉଥାଉ ମାନେ ମାଆଙ୍କ ହାତ ରନ୍ଧା ରୋଷେଇ ଆଉ କେଉଁଠି ନଥିବ ଡାଲି ଧୁଆ ହେଉଛି ଡାଲମା ବସିବ ଧୀରେ ଧୀରେ ହେବ ସିଏ ମାନେ ଆସିନାହାନ୍ତି ଘରୁ ଏବେ ବାହାରିଲେ ଫୋନ୍ କରିଥିଲେ ଆଉ ବୋଉକୁ କେଉଁ ରୋଷେଇ ଜଣା ନାହିଁ କିଏ କହିବନି ନା ବୋଉ ସବୁ ରୋଷେଇ ବୁଝୁଛି ଖାଲି ଏବେକା ଚାଇନିଜ୍ ଆଇଟମ୍ ଗୁଡ଼ା ବୋଉ ଜାଣିନାହିଁ ନହେଲେ ଆଉ ସବୁ ରୋଷେଇ ଜାଣିଛି କରିଦେବୁ ସବୁ ମାନେ ଦେଲା ମାନେ ଚାଇନିଜ୍ ଦେଖିଲା ମାତ୍ରେ ସେ କରିଦେବ କେମିତି ହେବ କ'ଣ କହିଲେ କରିଦେବ ସବୁ ରୋଷେଇ ଆଜି ଆମର ସବୁ ଛୁଟି ଭଗତ ମାସ ଆଜି ହେଲ୍ପର ହେଇଛନ୍ତି ମୋ ସମୁଦୁଣୀ ଆଜି ଛୁଟି ପାଇଛନ୍ତି ହଁ ଭଗତ ମାସ ହେଲ୍ପର ମୁଁ ଏଠି କ୍ୟାମେରାମ୍ୟାନ୍ ଆଜି ଆଜି ମୋ ରୋଷେଇ ନାହିଁ ମୋ ବୋଉ ଆଜି ରୋଷେଇଆ ସାରେ ରୁଟି ସାର୍ ବିଦେଶରୁ ନା କେଉଁଠୁ ଫେରିଲ ବିଦେଶରୁ ଫେରିଲେ ତ ଏବେ ତାଙ୍କର କାମ ଯୋଜା ତାଙ୍କୁ ଆଉ ଟାଇମ୍ ହେଉନି ତାଙ୍କର ଏଇ ଶୁଣା ଖାଲି ଲୋକ ଧାନ ଆଣୁଛନ୍ତି ମିଲ୍ ଆରମ୍ଭ ହେଇଗଲାଣି ଲୋକ ଧାନ ଆଣିବେ ଧାନ ପେଷିବେ ମାନେ ଆଜି ଗେଷ୍ଟ ଆସିବା ପାଇଁ ମାମା ବନଉଛି ମୂଳା ଆଉ କ'ଣ ଗାଜର ଟମାଟୋ ତାପରେ ଦେଖନ୍ତୁ ମୂଳା ଗାଜର ସାଲାଡ଼ ପାଇଁ କ'ଣ ହେଉଛି ହଁ ସାଲାଡ଼ କ'ଣ ସାଲାଡ଼ ଯେଉଁ ସାଲାଡ଼ ହୁଏ ନା କାକୁଡ଼ି ଟମାଟୋ ହଁ ସାଲାଡ଼ ହେଉଛି ଆମର ତାମାନେ ପକା ହେଇଛି ମୂଳା ମୂଳା ଆଉ ତା ସାଙ୍ଗରେ କ'ଣ ଏଇଟା ଗାଜର ଟମାଟୋ
ଆଉ କାକୁଡ଼ି ଏତେ ସାରା କାକୁଡ଼ି ହେଇଛି। ତାପରେ ମାମା ଦେଖନ୍ତୁ ଟିକେ ରାଜ କରୁଛି ମାମା। ତାପରେ ସାଙ୍ଗମାନେ ଆଇ ଆଜି ଫାଷ୍ଟ ଆମ ଘରେ ରୋଷେଇ କରିଛନ୍ତି। ତାପରେ ଭଗମା ଏଇଠି ବସିକି କ'ଣ ଅଦା ଛେଲୁଥିଲେ। ତ ମା ଆଜି କ'ଣ ହେଇଛି? ବଢ଼ିଆ ହେଇଛି। ସେ ଛେଚଡ଼ା କ'ଣ ହେଇଛି? ବଢ଼ିଆ ହେଇଛି। ଆଜି ହେଲେ ଫାଷ୍ଟ ମା ଖାଇଲେ। ଆଉ ମା ମେଡ଼ିସିନ ଖାଉଛନ୍ତି ନା, ସେଥିପାଇଁ ସେ ବେଣୁସ ଖାଇଦେଲେ। ଆଗେ ସେ ରହିପାରିବେନି। ଏ ମାଛ ଝାଲଟା ବଢ଼ିଆ ହେଇଛି। ହେଇଛି। ସବୁ ଭଲ ହେଇଛି। ଅଛି ଏଠି ଆଳୁ ଭର୍ତ୍ତା ବୋଉ କରିସାରିଲାଣି। ସେମାନେ ଆଇଁଷ ଖାଇବେନି ନା, ସେଥିପାଇଁ ଆମେ ଭାବୁଛୁ ଆଗେ ଖାଇଦେବୁ। ସେମାନଙ୍କୁ ଖାଇବା, ଆମ ଖାଇବା ଟିକେ ଗଣ୍ଡଗୋଳ ହେଇଯିବ। କ'ଣ ଡାଲମା କ'ଣ ପକେଇଲ? ଅଦା ଛେଚା, ପିଆଜ, ଫୁଟଣ, ଧନିଆ ପତ୍ର, ଜିରା ଗୁଣ୍ଡ ଲାଷ୍ଟର। ଇଏ ହେଉଛି ଡାଲମା ସିଝା ହେଇକି ରଖା ହେଇଛି, ଖାଲି ବଘରା ଯିବ। ତ ସେ ତାଙ୍କର ଗାଧୋଇବା, ତାଙ୍କର ଲେଟ୍ ହେବ। ଆମେ ଅପେକ୍ଷା କରି ଆଉ ରହିପାରିବୁନୁ। ଆମେ ଚାଲନ୍ତୁ ଖାଇଦେବା। ଇଏ ହେଉଛି ଆଳୁ ଭର୍ତ୍ତା, ଡାଲି, ଏସବୁ ନିରାମିଷ ଆଇଟମ୍। ଇଏ ହେଲା କାକୁଡ଼ି ସାଲାଡ଼, କାକୁଡ଼ି, ଟମାଟୋ, ଗାଜର, ମୂଳା। ଖାଲି ପିଆଜଟା ପକାଇନି, ପିଆଜ ପକାଇଲେ ବାସ୍ନା ହେବ, ସେଥିପାଇଁ ପିଆଜ ପକାଇ ଦେଇଥିଲି। ଆଉ ସବୁ ପକାଇ ଦେଇଥିଲି। ତ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇଦେବୁ।